ପୁରୀର ପାଟପୁର ନାମକ ଗ୍ରାମରେ ଏକ ଛୋଟ ପରିବାର ରହୁଥିଲେ। ଦିନେ ସାପ କାମୁଡ଼ାରେ ପୁରୁଷ ଲୋକ ଜଣକର ମୃତ୍ୟୁ ହୋଇଗଲା। ନିଜ ଦୁଇ ପିଲାଙ୍କ ମୁହଁ ଦେଖି ସ୍ତ୍ରୀ ଲୋକ ଜଣକ ଦିନ କାଟୁଥିଲେ। ମାତ୍ର କିଛି ଦିନ ପରେ ପୁଅଟିର ମଧ୍ୟ ସାପ କାମୁଡ଼ାରେ ମୃତ୍ୟୁ ହୋଇଗଲା। ସ୍ୱାମୀ ଏବଂ ପୁଅ ହରାଇ ସ୍ତ୍ରୀ ଲୋକ ଜଣକ ଭାଙ୍ଗି ପଡ଼ିଲେ। ସମୟ ଗଡ଼ି ଚାଲିଲା। ଆସିଲା ରାକ୍ଷୀ ବନ୍ଧନ। ଅନ୍ୟମାନେ ରାକ୍ଷୀ କିଣୁଥିବାର ଦେଖି କୁନି ଝିଅ ମାଳତୀ ମାଆଙ୍କ ପାଖରୁ 10 ପଇସା ନେଇ ରାକ୍ଷୀ ଆଣିଲେ। ରାକ୍ଷୀ ଆଣିସାରି ସେ ମାଆଙ୍କୁ ପଚାରିଲା, ତା ଭାଇ କିଏ? ସେ କାହା ହାତରେ ରାକ୍ଷୀ ବାନ୍ଧିବ? ମାଆଙ୍କର ସାପ କାମୁଡ଼ାରେ ପ୍ରାଣ ହରାଇଥିବା ପୁଅ କଥା ମନେ ପଡ଼ିବ। ସେ ଦୁଃଖ ଓ ଅଭିମାନରେ ଜଗନ୍ନାଥଙ୍କ ଆଡ଼କୁ ହାତ ବଢ଼ାଇ କହିଲେ, ସେ ତ ଜଗା ଭାଇ, ସେ ଶ୍ରୀକ୍ଷେତ୍ରରେ ରୁହନ୍ତି। ମାଆଙ୍କ କଥାକୁ ସତ ଭାବି ପରଦିନ ସକାଳୁ ସେ ଚାଲିଲେ ରାକ୍ଷୀ ଧରି ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଅନେକ ଲୋକଙ୍କୁ ପଚାରିଲେ, ତା ଜଗା ଭାଇ କେଉଁଠି ରୁହନ୍ତି? ଶ୍ରୀ ଜଗନ୍ନାଥ ଭକ୍ତର ଡାକ ଶୁଣି ରହି ନ ପାରି ବାହାରି ଆସିଲେ ସିଂହଦ୍ୱାରରୁ।